ଶୌଚାଳୟରେ ଶିବଲିଙ୍ଗ ଓ ଓମ୍ର ଫଟୋ ଥିବା ଟାଇଲ୍ସ। ମୁସଲମାନ ମହିଳା ସରପଞ୍ଚର ସ୍ୱାମୀକୁ ଗିରଫ କଲା ୟୁପି ପୋଲିସ। ମହିଳା ସରପଞ୍ଚ ଫେରାର। ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ଏ ଫଟୋଗୁଡ଼ିକ ହେଉଛି ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର। ଦେଖନ୍ତୁ କିପରି ଭାବରେ ଶିବଲିଙ୍ଗ ଓ ଓମ୍ ଥିବା ଟାଇଲ୍ସଗୁଡ଼ିକୁ ଶୌଚାଳୟରେ ବ୍ୟବହାର କରାଯାଇଛି। ଶୌଚାଳୟରେ ଏପରି ଟାଇଲ୍ସ ଲଗାଯିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଯିବା ପରେ ପୋଲିସ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ବୁନିଆଦ ଓ ତାର ସହଯୋଗୀ ନସିମୁଲ୍ଲାକୁ ଗିରଫ କରିଥିବା ଜଣାପଡ଼ିଛି। ଏହି ମାମଲାରେ ମହିଳା ସରପଞ୍ଚ ରେଶ୍ମା ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ବାନ୍ଧିବାକୁ ଚେଷ୍ଟା ଜାରି ରଖିଛି। ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର ଥାନାଗାଓଁ ଥାନାର ବରାବରୌରା ପଞ୍ଚାୟତର ଏହି ଘଟଣା। ଶୌଚାଳୟରେ ଶିବଲିଙ୍ଗ, ପୂଜାର କଳସୀ ଆଦି ଚିହ୍ନିତ ଥିବା ଟାଇଲ୍ସ ଲଗାଯାଇଛି। ଜାଣିଶୁଣି ହିନ୍ଦୁମାନଙ୍କୁ ଅପମାନିତ କରିବା, ହିନ୍ଦୁମାନଙ୍କ ଭାବନାକୁ ଆଘାତ ପହଞ୍ଚାଇବାକୁ ଯାଇ ଏପରି କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହି ଟାଇଲ୍ଗୁଡ଼ିକ ପୁରୁଣା ହୋଇଥିଲେ ସୁଦ୍ଧା ଏ ସମ୍ପର୍କରେ ଜଣାପଡ଼ିବା ପରେ ହିନ୍ଦୁ ସଂଗଠନମାନଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳର ସ୍ଥାନୀୟ କାର୍ଯ୍ୟକର୍ତ୍ତା ସନ୍ଦୀପ ଅବସ୍ତି ଏ ସମ୍ପର୍କରେ ପୋଲିସରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହି ଲିଖିତ ଅଭିଯୋଗରେ କୁହାଯାଉଛି, ଗାଁର ସରପଞ୍ଚ ଜାଣିଶୁଣି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବାକୁ ଯାଇ ଶୌଚାଳୟରେ ହିନ୍ଦୁ ଧାର୍ମିକ ପ୍ରତୀକଗୁଡ଼ିକର ଟାଇଲ୍ସ ଲଗାଇଛନ୍ତି। ଏହାଦ୍ୱାରା ହିନ୍ଦୁମାନଙ୍କ ଧାର୍ମିକ ଭାବନା ଆହତ ହୋଇଛି। ଏହି ମାମଲାରେ ସରପଞ୍ଚ ରେଶ୍ମା, ତାର ସ୍ୱାମୀ ମହମ୍ମଦ ବୁନିଆଦ ଓ ନସିମୁଲ୍ଲା ସାମିଲ ଅଛନ୍ତି। ସେମାନେ ଏପରି କରିବା ଦ୍ୱାରା ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉତ୍ପନ୍ନ ହୋଇଛି। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ସନ୍ଦୀପ ଅବସ୍ତି କହିଛନ୍ତି ଯେ ଏହି ମାମଲାର ଅଭିଯୁକ୍ତ ରେଶ୍ମା ଦ୍ୱିତୀୟ ଥର ପାଇଁ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ଏହି କାମ ତାଙ୍କର ପୁରୁଣା କାର୍ଯ୍ୟକାଳର। ସେତେବେଳେ ସେ ଗାଁର ପ୍ରତ୍ୟେକ ଶୌଚାଳୟରେ ଏପରି ଟାଇଲ୍ସ ଲଗାଇଥିଲେ। ହେଲେ ବିରୋଧ ହେବା ପରେ କିଛି ସ୍ଥାନରୁ ଏପରି ଟାଇଲ୍ସ ହଟାଇ ଦିଆଯାଇଥିଲା। ସେ ଆହୁରି କହିଛନ୍ତି ଯେ ଜଣେ ନୁପୁର ଶର୍ମାଙ୍କ ବକ୍ତବ୍ୟରେ ସାରା ବିଶ୍ୱରେ ବିବାଦ ତିଆରି କରିଦିଆଗଲା। ହେଲେ ଏପରି କାମ ଦ୍ୱାରା କ'ଣ ଆମର ଧାର୍ମିକ ଭାବନା ଆଘାତପ୍ରାପ୍ତ ହେଉନାହିଁ? ଏବେ ସୁଦ୍ଧା ଏହି ମାମଲାରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମହିଳା ସରପଞ୍ଚଙ୍କୁ ଗିରଫ କରାଯାଇପାରିନାହିଁ। ଯଦି ତାଙ୍କୁ ଶୀଘ୍ର ଗିରଫ କରାନଯାଏ ତେବେ ବଡ଼ ଧରଣର ହିନ୍ଦୁ ପଞ୍ଚାୟତର ଆୟୋଜନ କରାଯିବ। ଅନ୍ୟପକ୍ଷରେ ଉତ୍ତେଜନାକୁ ଦେଖି ଗାଁରେ ପୋଲିସ ଫୋର୍ସ ମୁତୟନ କରିଦିଆଯାଇଛି। ଜିଲ୍ଲାର ଜିଲ୍ଲା ଅଧିକାରୀ ଓ ଏସ୍ପି ମାମଲାକୁ ଗୁରୁତର ସହ ନେଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।